हेलो हाय नमस्ते मु रोहित ओडिया ब्लॉगर रोहित चैनल को आपन मान को स्वागत करछि। तो आज बसंत पंचमी आपन समस्त को मोर हार्दिक अभिनंदन। तो आज सरस्वती पूजा आम हॉस्टल रे आमे सरस्वती पूजा पाळुजु। तो आमे काली रात्रि रे मु भाबुथली कि काली ब्लॉगडा करथिले भलो होई थांदा कि डेकोरेशन सब आमे सजा सुजी करथिलु किंतु बाय द वे करि पारलिनी। तो आज ब्लॉग तो निहाति हम। तो मु एबे बाहरी सारे गाधा फादा करी सकाल जस्ट बाहर चलतु जा कमी कौन साज सजा हो आपंक देखी चलतु जा टुपीटा पिंधे पूरा भल लगुच ना लगुन चलत तथा भी रूम रू जा भी चाहते ब्लॉगटा कि पारे सन्दे रंगली सब के रंगोली भल हो नि मत भल लगे रंगोली पूजा तो आरंभ है आम जस्ट पहुँची गले कल आम सज सजा कल रात आसलू बेलून फेलून ये करी कल आम सन्ध्या बेलू प्राय काम सब सारीदेलु रातिक आसिक जस्ट खाली बेलून से गुड़ा कौन कौन थी से गुड़ा बांधेलु ये देखते ये गुड़े डेकोरेशन हो सात सजा चली। तो नना आसी ना पूजा कौन पर नना आज लेट कर दे ले। सचिन प्राय काम कर सचिन कड़े जा आसनी। तो पूजा जो सामग्री सामग्री आसनी से गुड़ा कम अच्छी सरस्वती पूजा सरस्वती पूजा बही चुनि मत लगे समस्ते एपर्तंत बोधे बाहर ना कहीं साज सजार समस्त व्यस्त अच्छा पुपला गुड़ा भी कम ना सब बाहर एपर्तंत ठीक से बाहर पाना पिला एपर्त बाहर ना पूरा तो कल रात जाए साज सजा कराई तो पिला अनिद्रा आ तो डेकोरेसन सार साउंड आनी था बोधे आम आनी पाल जो प्रॉब्लम देखा तो दीदी हाँ तो पूजा गुड़ा पूजार सामग्री भी आम जो पूजा हे से नौ पूजा सरनी तो आम लगे ना आसवा जो आम जहाँ पूजापी जहाँ सामग्री दरकार सब आसी सारा आली आमर तो मुझे टी तल को जाऊँ जी आजार सामग्री जदि आसबार अच्छी तो मुझे पकेबि सरस्वती पूजा आपण मानक तो खरा खाइबा जो आम बाहर को आसीचु खरा मस्त लगुच मस्त
ଆପଣ ସମସ୍ତଙ୍କୁ ବସନ୍ତ ପଞ୍ଚମୀ ଉପଲକ୍ଷେ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆପଣ ସମସ୍ତଙ୍କୁ ହଁ କୁହ ନାଇଁ ନାଇଁ ମୁଁ କହିବି ଆରେ ନାଇଁ କହିବିନି କହିବିନି କହିଲେ କେମିତି ହବ। ସାର୍ମାନେ ଏବେ ଯାଇଥିଲେ କିଛି ସାମାନ ପାଇଁ ଆଉ ସାମାନ ଧରିକି ଆସିଲେଣି। ଏବେ ଆମେ ଜଷ୍ଟ ଖାଲି ଅପେକ୍ଷା କରିଛୁ ନନା କେତେବେଳେ ଆସିବେ। ନନା ଆସିଲେ ପୂଜା ହେବ, ପୂଜା ସରିଲେ ଆମେ ଟିକେ ଖିଆପିଆ କ'ଣ କରିବୁ, ଏପର୍ଯ୍ୟନ୍ତ କିଛି ଖାଇବୁ। ତ ସମସ୍ତେ ଆସିସାରିଲେଣି, ସାର୍ ବି ଆସିସାରିଲେଣି, ତ ପୂଜା ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ନନା ଆସିନାହାନ୍ତି। ସାର୍ ପୂଜା ଆଉ କେତେ ସମୟ ଲାଗିବ? ଆଉ ଟିକେ ଟାଇମ୍ ଲାଗିବ ତ ସାର୍ କହିଲେଣି ଆଉ ଟିକେ ସମୟ ଲାଗିବ, ମାନେ ଆଉ ନିହାତି କମ୍ ସମୟ ଲାଗିବ। ତ ଇଏ କେମିଷ୍ଟ୍ରି ସାର୍, ଆଉ କିଛି ସମୟ ପରେ ପୂଜା ଆରମ୍ଭ ହେଇଯିବ। ମୋତେ ଲାଗୁଛି ନନା ବୋଧେ ତଳକୁ ଆସିସାରିଲେଣି, ମୁଁ ଜଷ୍ଟ ତଳକୁ ଯାଉଛି, ନନା ଆସିବେ, ତ ମୁଁ ନନାକୁ ତଳୁ ଉପରକୁ ଯାଉଛି ଆଣିବି। କ'ଣ କହିବି ଭିୱର୍ସ ମାନଙ୍କୁ ଟିକେ ସରସ୍ୱତୀ ପୂଜାରେ କିଛି କହିଦିଅନ୍ତୁ, ଖାଲି କହିଦିଅନ୍ତୁ। ବସନ୍ତ ପଞ୍ଚମୀ ତ ପୂଜା ଟିକେ ଲେଟ୍ ହେଇଗଲା, ତ ମୁଁ ଭୋକ ସମ୍ଭାଳି ପାରିଲିନି। ସକାଳୁ ଭାବିଥିଲି ପୂଜା ହେଲା ପର୍ଯ୍ୟନ୍ତ କିଛି ଖାଇବିନି, ପୂଜା ସରିଲେ ଖାଇବି ବୋଲି, ତ ମୁଁ ଭୋକ ସମ୍ଭାଳି ପାରିଲିନି। ତ ବାଦାମ ଲଡ଼ୁ ଟିକେ ଖାଇଦେଉଛି, ଭୋକ ପ୍ରବଳ କଲାଣି। ନନା ଆମର ଆସି କୁମରେ ସାର ବସି ସାରିଲେଣି, ଦେଖି କରିଦେବେ ପିଲା ଆସିଲେ ସମସ୍ତେ ବସିଲେ ଆଉ ପୂଜାଟା ଆମର ପିଲାକୁ ସମସ୍ତଙ୍କୁ ଡାକ, ପିଲା ଆସିଲେ ଆମର ସମସ୍ତେ ବସି ସାରିଲେ ପୂଜା ଆରମ୍ଭ ହବ। ଏବେ ଆମର ପୂଜା ଜଷ୍ଟ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲା, ପୂଜା ସାର ସାର ଆମର ପୂଜାରେ ବସିଛନ୍ତି। ବର୍ତ୍ତମାନ ଆମର ସେ ଯେଉଁ ଠାକୁରଙ୍କର ଉପରେ ଯେଉଁ ପେପର ଥାଏ ସେଟାକୁ ଏଇଗୁଡ଼ା ଭୋଗ, ଏଇ ଆଉ ଏଇ ଭୋଗ ଗୁଡା ଦେଖନ୍ତୁ, ଏଇଗୁଡ଼ା ଆମ ସରସ୍ୱତୀ ପୂଜାରେ ଭୋଗ ଦିଆ ହେବ ସମସ୍ତଙ୍କୁ। ବର୍ତ୍ତମାନ ଲଞ୍ଚ ଟାଇମ, ତ ଲଞ୍ଚରେ କ'ଣ କ'ଣ ହେଇଛି? ଆଜି ହେଇଛି ଭାତ, ପାମ୍ପଡ଼, ଡାଲମା, ଖଟା, ଖରା ଚୋଖା। ଚୋଖା ହେଇଛି, ଟେଷ୍ଟ ହେଇଛି, ପିଲାମାନଙ୍କୁ ମାନେ ଟେଷ୍ଟ ହେଇଛି। ତ ସରସ୍ୱତୀ ପୂଜା ସରିଲା, ତ ଭିଡ଼ିଓ ଏତିକି, ରାତିରେ ଡ୍ୟାନ୍ସ ପୁଣି ଅଛି। ବାଲେଶ୍ୱର ଦୁଇଟା ପିଲା ଆମର ଷ୍ଟୁଡେଣ୍ଟ ଅଛନ୍ତି, ବାଲେଶ୍ୱର ଦୁଇ ବର୍ଷ ପଢ଼ାଉଥିଲେ, ବିଏସ୍ସି ପଢ଼ୁଥିଲା, ସେ ବିଏସ୍ସି ସେକେଣ୍ଡ ଇୟର୍ରେ ସୁଇସାଇଡ଼୍ କରିଥିଲେ।
ଆଉ 80% କେସ୍ ରହୁଛି ଆଫାୟାର ଲ ଆଫାୟାର ସେ କେସ୍ ତ ଏଇଗୁଡ଼ାକ ନା ତୁମେ ତୁମେ ଲାଇଫର ଗୋଟେ ଡିସିସନଟାକୁ ଏତେ ବି ତା ଭିତରେ ବୁଡ଼ି ଯାଉନି ସେଟା ନାଇଁ କିଛି ହେବନି ତୁ ଟେନସନ ନେଉ ନା କିଛି ତୁ ଭଲ ହେଇଯିବୁ ପୁରା ବୁଝିପାରୁଛ ନାଇଁ ସେ ଷ୍ଟ୍ରେଙ୍ଥ ଯେଉଁ ଅଛି ନାଇଁ କି ଆଉ ମୋ ଭିତରେ ବି ଗୋଟେ ନିଜର ଗୋଟେ ଅଛି କି ମୋତେ ବଞ୍ଚିବ ଏଥିରେ କ'ଣ ତୁମର ଜାଣିଲା ହେଲେ ଭଲସେ ସାର୍ ବାପା ଏମିତି ସାର୍ ସାର୍ ଯେତେ ବି ଖରାପ ସିଚୁଏସନ୍ ଆସୁ ବାପା କେବେ ଆମ ଇଏ ଛାଡ଼ିବେନି ହାତ ଛାଡ଼ିବେନି ସାଥ ଛାଡ଼ିବେନି ସଦାବେଳେ ଆମ ସାଥ ଦେବେ ସିଏ ଆମେ ଯେତେବେଳେ ଛୋଟ ଅଛୁ ଆମେ ଛୋଟରୁ ସିଏ ଆମକୁ ବଡ଼ କଲେ ପାଳିକି କିନ୍ତୁ ଆଜିକାଲି ସାର୍ ପିଲା ସେଇଟା କରୁନାହାନ୍ତି ବାପାଙ୍କୁ ଭୁଲି ଯାଉଛନ୍ତି ସେଇଟା ସାର୍ ଏମିତି ହଉଛି ହଉଛି।